ଘରୋଇ କଳହର କରୁଣ ପରିଣତି। ପୁତୁରା ହତ୍ୟା କଲା କାକାକୁ, ଛଡ଼ାଇବାକୁ ଯାଇ ସାତ ବର୍ଷର ଝିଅର ହାତ କଟିଲା। ପୁତୁରା ବି ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି। ସାମାନ୍ୟ ଏକ ସାଇକେଲ ପାଇଁ କକା ଓ ପୁତୁରା ମଧ୍ୟରେ ବଚସା ଏବଂ ଶେଷରେ ଏକ ହତ୍ୟାକାଣ୍ଡର ରୂପ ନେଇଛି। ଏକ ମର୍ମନ୍ତୁତ ଅଭାବନୀୟ ଘଟଣା ଘଟିଛି ରାଉରକେଲା ସହରର ଲହୁଣୀପଡ଼ା ଥାନା ଅନ୍ତର୍ଗତ ବିଜ୍ୟାଘାଟ ଗ୍ରାମରେ। ଗ୍ରାମର ରବୀନ୍ଦ୍ର ନାୟକଙ୍କର ସାଇକେଲ ପୁତୁରା ସୁଶାନ୍ତ ନାୟକ ମାଗିନେଇ ଚଳାଉଥିଲା। ସାଇକେଲର ଅବସ୍ଥା ଖରାପ କରିବାରୁ କକା ରବୀନ୍ଦ୍ର ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ସୁଶାନ୍ତ ସାଇକେଲଟିକୁ ଆଣି କଚାଡ଼ି ଦେଇ ଗାଳିଗୁଲଜ ଆରମ୍ଭ କରିଥିଲା। କଜିଆ ବଢ଼ିବା ପରେ ଉତ୍ତ୍ୟକ୍ତ ସୁଶାନ୍ତ ଏକ ଭୁଜାଲି ଆଣି କକା ରବୀନ୍ଦ୍ରକୁ ଆକ୍ରମଣ କରିଥିଲା। ରବୀନ୍ଦ୍ରର ସାତ ବର୍ଷର ଝିଅ ସନ୍ଧ୍ୟା ସାମ୍ନାକୁ ଆସିବା ପରେ ପାଗଳ ପ୍ରାୟ ସୁଶାନ୍ତ ସାତ ବର୍ଷର ଭଉଣୀକୁ ମଧ୍ୟ ହାଣି ଦେଇଥିଲା। ଏଥିରେ ଝିଅର ହାତ କଟି ସେ ମଧ୍ୟ ପଡ଼ିଯାଇଥିଲା। ଭୁଜାଲି ଆକ୍ରମଣରେ ରବୀନ୍ଦ୍ର ମରିବା ପୂର୍ବରୁ ହାତରେ ଧରିଥିବା ଠେଙ୍ଗାରେ ଏକ ଶକ୍ତ ପାହାର ପୁତୁରା ସୁଶାନ୍ତ ମୁଣ୍ଡକୁ ପକାଇ ଟଳି ପଡ଼ିଥିଲା। ଗ୍ରାମବାସୀ ପୋଲିସରେ ଖବର ଦେବା ପରେ ପୋଲିସ ହତ୍ୟାକାରୀ ଓ ଆହତ ସାତ ବର୍ଷର ଝିଅକୁ ଉଦ୍ଧାର କରି ରାଉରକେଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ପଠାଇ ତଦନ୍ତ ଜାରି ରଖିଛନ୍ତି। ଏବେ ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ ଜାରି ରଖିଥିବା ବେଳେ ରାଉରକେଲାରେ ଚିକିତ୍ସାଧୀନ ଅଭିଯୁକ୍ତକୁ କଡ଼ା ପହରା ମଧ୍ୟରେ ଚିକିତ୍ସା କରାଯାଉଥିବା ସୂଚନା ମିଳିଛି। ତେବେ ପୋଲିସର ଏଯାବତ୍ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ଖବର।